ମା କେଉଁ ବିଦ୍ୟା ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ତାକୁ ଦେଖିକି କହିବୁ, ତାକୁ ରମ୍ଭାକୁ ଦେଖିକି, ଏଠାରେ ମୁଁ ପାଠ ପଢ଼ୁଥିଲି। ଏଠାରେ ମା, ମା ରମ୍ଭା କହିବ, ମା ଏହି ବଗିଚାରେ କେଉଁ ସବୁ ଗଛ ଅଛି? ରମ୍ଭା ଏଇଟା ଗମ୍ଭାରୀ ଗଛ। ହେଇ ଦେଖ ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ତାପରେ ରମ୍ଭା କହିବ, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବ? ଦେଖୁନୁ। ମା କହିବ, କେତେ ବଡ଼ କୂଅ ଅଛି? ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ତୁ ରମ୍ଭାକୁ ବୁଝେଇବୁ, ରମ୍ଭାକୁ ଦେଖିକିରି କହିବୁ, ଏତେ ଏତେ ବଡ଼ କୂଅକୁ ବାମ୍ଫି କୁହାଯାଏ। ତୁ ଶୁଣିବୁ, ସେତେବେଳେ ତୋ ମା ସିଆଡ଼େ କହୁଥିବେ, ତୁ ସିଆଡ଼େ ଶୁଣିବୁ। ହେଁ, ଏତେ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ହେଲା। ଆଚ୍ଛା ପିଲାମାନେ, ଏଇ ତମେ ଝିଅର ନାଁ କ'ଣ? କାଁ ନା ଝିଅର ନାଁ କାଁ ନା ଝିଅର ନାଁ କାଁ ନା ଝିଅ ଯେନ୍ ଆମେ ଏଇ ଯେନ୍ ଝିଅ ଆସିଲା, ହଁ ରମ୍ଭା ଝିଅର ନାଁ କାର ସାଙ୍ଗେ ଆସିଥିଲା? ତାର ମା ସାଙ୍ଗେ ତାର ମାଉସୀ ଘରକୁ ଯାଉଛି। ତାର ମାଉସୀ ବେମାର ଅଛି। ବାଟରେ ସେ ସ୍କୁଲ ଦେଖିଛି ଆଉ ପଚାରିଛି। ହେଲା, ବୁଝିହେଲା? ହଁ, ସେ ଗାଁ ସେ ସ୍କୁଲର ନାଁ କାଁ ନା? ହଁ, ଆମ୍ବପାଲି ପ୍ରାଥମିକ ବିଦ୍ୟାଳୟ। ବିଦ୍ୟା ସ୍କୁଲ ବି ବିଦ୍ୟାଳୟ। ହେଲା, କାଣା କାଁ ନା ସମସ୍ତେ କହ। ହଁ, କାଁ ନା ରେ? ଆମ୍ବପାଲି କହ ସମସ୍ତେ। ସରକାରୀ ପ୍ରାଥମିକ ବିଦ୍ୟାଳୟ। ହେଲା, କାଁ ନା ବାବୁ? ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ହେଲା।